ଜୀବନରେ ମଝି ରାସ୍ତାରୁ କି ଫେରି ଆସିଲେ କୌଣସି ଲାଭ ନାହିଁ। କାହିଁକିନା ଯଦି ଆପଣ କେତେବେଳେ ମଝି ରାସ୍ତାରୁ କି ଫେରି ଆସୁଛନ୍ତି ନା, ଆପଣଙ୍କୁ ସେତିକି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଯେତିକି ଆପଣ ଆଗକୁ ବଢ଼ିଥିଲେ ହୁଏତ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇପାରନ୍ତେ। ତେବେ ଶୁଣନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଶିକ୍ଷଣୀୟ କାହାଣୀ। ଥରେ ଗୋଟିଏ ଛୋଟ ରାଜ୍ୟ ଉପରେ ଆଉ ଏକ ବଡ଼ ରାଜ୍ୟ ଆସିକି ଆକ୍ରମଣ କରିଦେଇଛି। ପ୍ରଥମ ଦିନର ଆକ୍ରମଣରେ ତ ସେମାନେ ପ୍ରାୟ ପରାଜିତ କରିସାରିଥିଲେ, ମାତ୍ର ୟାଙ୍କର ଆଉ ଅଳ୍ପ ହିଁ ସେନା ବଞ୍ଚିଥିଲା। ସନ୍ଧ୍ୟାରେ ଯେତେବେଳେ ସମସ୍ତେ ନିଜ ଶିବିରକୁ ଫେରିଛନ୍ତି, ତେବେ ସେଇ ଛୋଟ ରାଜ୍ୟର ରାଜା ଜଣକ ତାଙ୍କ ସେନାପତିଙ୍କୁ ଡାକିଛନ୍ତି ଆଉ କହିଛନ୍ତି, ଏ ଆମେ କାଲି ସକାଳ ଭୋର ସମସ୍ତଙ୍କ ଉପରେ ଆକ୍ରମଣ କରିଦେବା। ଆଜି ତ ଦିନ ସାରା ସେମାନେ ଆମକୁ ଆକ୍ରମଣ କରିଥିଲେ ଆଉ ଆମର ଏତେ ସାରା ସେନାଙ୍କୁ ଧ୍ୱସ୍ତ କରିଦେଇଗଲେ, କିନ୍ତୁ କାଲି ଆମେ ତାଙ୍କ ସହିତ ତୁମୁଳ ସଂଗ୍ରାମ କରିବା। କାଲି ତୁମେ ସମସ୍ତେ ମୋ ନିର୍ଦ୍ଦେଶ ଅନୁସାରେ ଲଢ଼ିବ, ଦେଖିବ ଅବଶ୍ୟ ଆମେ ବିଜୟ ହାସିଲ କରିବା। ସେନାପତିଙ୍କୁ ହାସ୍ୟ ଲାଗୁଥାଏ କି ରାଜା ସାହେବ ଆଜି ବହୁତ ସକାରାତ୍ମକ ଚିନ୍ତା କରୁଛନ୍ତି, କିନ୍ତୁ ଏମିତି ଏତେ ବଡ଼ ସେନା ସମ୍ମୁଖରେ ତ ଆମେ ମାତ୍ର କେଇ ଜଣ। ତଥାପି ରାଜା କହିଛନ୍ତି, ରାଜାଙ୍କ ଆଦେଶ ସମସ୍ତଙ୍କୁ ମାନିବା ଦରକାର। ଆମେ କାଲି ତୁମୁଳ ଲଢ଼େଇ କରିବା ଆଉ ସମସ୍ତଙ୍କ ଉପରେ ଅବଶ୍ୟ ବିଜୟ ପାଇବା। ସୈନିକମାନେ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି କି ଅସମ୍ଭବକୁ ଆମେ କେମିତି ସମ୍ଭବ କରିପାରିବୁ, କେମିତି ଏତେ ବଡ଼ ସେନା ସମ୍ମୁଖରେ ଆମର କ୍ଷମତା ପରିଦର୍ଶନ କରିବୁ। ଆରମ୍ଭ ହେଇଛି ଯୋଜନା। ସେ ରାତି ତମାମ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ନେଇଛନ୍ତି, କାହାରି ଆଖିରେ ବି ନିଦ ନାହିଁ। କାଲି ଆମକୁ ଆମର କରାମତି ଦେଖେଇବାକୁ ପଡ଼ିବ, ସମସ୍ତ ଯୋଜନା କରିଛନ୍ତି। ପରଦିନ ସକାଳ ଭୋର ହେଇଛି, ରାଜା ନିଜର ପରାକ୍ରମୀ ସେନାମାନଙ୍କ ସହିତ ବାହାରି ପଡ଼ିଛନ୍ତି। ତେବେ ରାସ୍ତାରେ ଗୋଟିଏ ମନ୍ଦିର ଥିଲା, ଯାଇ ସେମାନେ ସେଠି ପ୍ରଣାମ କରିଛନ୍ତି ଆଉ ନିଜର ମନୋକାମନା ଜଣାଇଛନ୍ତି। ପୁଣି ସେଠାରୁ ବାହାରିକି ସେମାନେ ଯୁଦ୍ଧକୁ ବାହାରିବେ କି ରଜା ତାଙ୍କ ପକେଟରୁ ଏକ କଏନ୍ ବାହାର କରିଛନ୍ତି। କହିଛନ୍ତି, ଏ କଏନ୍ଟି ମୁଁ ଏବେ ଉପରକୁ ଛାଟିବି, ଏଇ କଏନ୍ ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରିବ। ଏ ମନ୍ଦିରର ଜଣେ ପୂଜାରୀ ମୋତେ ଏଇ କଏନ୍ଟିକୁ ଦେଇଛନ୍ତି, ଏହା ବହୁତ ଚମତ୍କାରୀ କଏନ୍। କହିଛନ୍ତି ଯଦି ହେଡ୍ ପଡ଼ିବ ତେବେ ଆମେ ଜିତିବୁ, ଆଉ ଯଦି ଟେଲ୍ ପଡ଼ିବ ତ ସେମାନେ ଜିତିଯିବେ। କଏନ୍ଟି ଉପରକୁ ଛାଟିଛନ୍ତି, କଏନ୍ ଆସିକି ସିଧା ହେଡ୍ ପଡ଼ିଛି। ସୈନିକଙ୍କ ମଧ୍ୟରେ ଏକ ଚହଳ ପଡ଼ିଯାଇଛି, ସମସ୍ତେ ଏକଦମ ଖୁସି ହେଇଯାଇଛନ୍ତି, ଆଗଠାରୁ ଆହୁରି ଜୋଶରେ ଆସିଯାଇଛନ୍ତି। ବାସ୍, ଆଜି ତ ଅବଶ୍ୟ ଆମେ ବିଜୟ ହାସିଲ କରିବୁ। ଦୁର୍ବାର ଗତିରେ କି ସମସ୍ତେ ଆଗକୁ ମାଡ଼ି ଯାଇଛନ୍ତି, ତୁମୁଳ ଭାବରେ କି ସଂଗ୍ରାମ ଆରମ୍ଭ କରିଦେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଚମତ୍କାର ଘଟିଯାଇଛି, ବାଜି ସମ୍ପୂର୍ଣ୍ଣ ପଲଟି ଯାଇଛି। ମାତ୍ର ଏଇ ଅଳ୍ପ କେଇ ଜଣ ସେନା ହିଁ ସେ ଏତେ ବଡ଼ ସେନାଙ୍କ ଉପରେ କି ବିଜୟ ହାସଲ କରିଛନ୍ତି, କେହି ମଧ୍ୟ ଏହା କଳ୍ପନା କରିପାରିନଥିଲେ। ଅବିଶ୍ୱାସନୀୟ ଚମତ୍କାର। ସେନାପତି ଯାଇ ରାଜାଙ୍କୁ ଭେଟିଛନ୍ତି। ବା ରାଜା ସାହେବ, କୁହନ୍ତି ନା ଯାହା ଭାଗ୍ୟରେ ଲେଖା ଅଛି ତାହା ତ ଅବଶ୍ୟ ଘଟିବ। ଆପଣ ଏଇ କଏନ୍ଟି ଛାଟିଥିଲେ ଆଉ କହିଥିଲେ ହେଡ୍ ପଡ଼ିବ ତ ଆମେ ବିଜୟ ପାଇବୁ, ହେଡ୍ ବି ପଡ଼ିଥିଲା ଆଉ ଆମେ ଜିତି ବି ଗଲେ। ରାଜା ସେଇଠି ନିଜର ସମସ୍ତ ସେନାଙ୍କୁ ଡାକିଛନ୍ତି ଆଉ ସେ କଏନ୍ଟିକୁ ଦେଖେଇଛନ୍ତି। କଏନ୍ଟି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାହିଁକିନା ସେ କଏନ୍ଟି ତ ଦୁଇ ପଟେ ହିଁ କେବଳ ହେଡ୍ ଥିଲା, କୌଣସି ଟେଲ୍ ନଥିଲା। ସମସ୍ତେ ଜଣେ ଆର ଜଣକୁ ଦେଖୁଛନ୍ତି, ଇଏ କ'ଣ ଚମତ୍କାର ଘଟିଗଲା, କେଉଁଠୁ ଆସିଲା ଆମ ଭିତରେ ଏତେ ଶକ୍ତି, ଏତେ ବଡ଼ ସେନାକୁ ଆମେ କେମିତି ହରେଇଦେଲେ। ସେତିକି ଶକ୍ତି ଆପଣଙ୍କ ଭିତରେ ମଧ୍ୟ ଅଛି, ମୋ ଭିତରେ ମଧ୍ୟ ଅଛି, କେବଳ ତାକୁ ଜଗେଇଲା ବାଲା ଦରକାର। ଜୀବନରେ ଜଣେ କେହି ତ ଏମିତି ଦରକାର ଯିଏକି ସବୁବେଳେ ସକାରାତ୍ମକ ରହୁଥିବ ଆଉ ଆମକୁ ଉତ୍ସାହିତ କରାଉଥିବ। ଦୁନିଆରେ ଏମିତି କୌଣସି ଅସମ୍ଭବ ନାହିଁ ଯାହାକି ଆପଣ କରିନପାରିବେ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ସମସ୍ତେ ଖୁସିରେ ଥାଆନ୍ତୁ।